କେବେ ବି ବିନା କାରଣରେ କାହା ଆଖିରୁ ଲୁହ ଝରି ନଥାଏ କି ହୃଦୟ ଭାଙ୍ଗି ନଥାଏ। ଆଖିରୁ ଲୁହ ଝରିବା ଆଉ ହୃଦୟ ଭାଙ୍ଗିବା ପଛରେ ସବୁବେଳେ ନିଜ ଲୋକଙ୍କର ହିଁ ହାତ ରହିଥାଏ। ସମ୍ପର୍କର ପଶା ଖେଳରେ ମଣିଷ ବେଳେ ବେଳେ ହାରିଯାଏ। ଏଥିପାଇଁ ନୁହେଁ ତାକୁ ଖେଳର ନିୟମ ଜଣା ନଥାଏ, ବରଂ ଏଥିପାଇଁ ଯେ ଖେଳ ପଛର ଛଳନା ତାକୁ ଜଣା ନଥାଏ। ଯେପରି ଭୋକ ଲାଗିଲେ ଖାଦ୍ୟର ମୂଲ୍ୟ ଜଣାପଡ଼େ, ଶୋଷ ଲାଗିଲେ ପାଣିର ମୂଲ୍ୟ ଜଣାପଡ଼େ, ଠିକ୍ ସେହିପରି ବିପଦ ସମୟରେ ହିଁ ଭଗବାନଙ୍କର ମୂଲ୍ୟ ଜଣାପଡ଼େ। କୁହାଯାଏ, ଯିଏ ତୁମକୁ ଭଲ ଲାଗୁଛି ତୁମେ ତାକୁ ଭଲ ପାଅ, କିନ୍ତୁ ମୋ ଭାଷାରେ ଭଲ ତାକୁ ପାଅ ଯିଏ ତୁମ ଭାବନାକୁ ବୁଝିପାରୁଥିବ, ତୁମକୁ ସମ୍ମାନ ଦେଉଥିବ, ଆଉ ସବୁ ପରିସ୍ଥିତିରେ ତୁମ ସାଥିରେ ରହୁଥିବ। ଯଦି କେହି ବଦଳି ଯାଆନ୍ତି ତେବେ ଦୁଃଖିତ ହୁଅନ୍ତୁ ନାହିଁ, କାରଣ ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ଯେତେବେଳେ ତୁମେ ଜୀବନରେ କିଛି ବୁଝି ନପାରିବ ତେବେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦିଅ। କଦାପି ଭଗବାନଙ୍କଠାରୁ କିଛି ମାଗନ୍ତୁ ନାହିଁ, କାରଣ ସେ ଜାଣନ୍ତି ତୁମକୁ କ'ଣ ଦେବେ। ଖରାପ ସମୟରେ ଆପଣଙ୍କୁ କିଏ ସାହାଯ୍ୟ କରିବ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ, ବରଂ ବର୍ତ୍ତମାନ ଆପଣଙ୍କୁ କିଏ ଛାଡ଼ିକି ଯିବେ ସେ ବିଷୟରେ ଚିନ୍ତା କରନ୍ତୁ। ଯିଏ ତୁମକୁ ବିଶ୍ୱାସ କରନ୍ତି ସେ କେବେ ବି ତୁମଠାରୁ ପ୍ରମାଣ ଖୋଜିବ ନାହିଁ, କିନ୍ତୁ ଯିଏ ତୁମକୁ ଅବିଶ୍ୱାସ କରନ୍ତି ତୁମେ ତାକୁ ଯେତେ ପ୍ରମାଣ ଦେଲେ ବି ତାକୁ କିଛି ଫରକ ପଡ଼ିବନି। ଯେତେବେଳେ ତୁମେ ଛଳ କପଟର ଉତ୍ତର ଦେଇ ନପାର ତେବେ ଦୁଃଖିତ ହୁଅ ନାହିଁ। ଭଗବାନ ଏହି ପ୍ରତାରଣା ଦେଖୁଛନ୍ତି, ସମୟ ଆସିଲେ ସେ ନିଜେ ଉତ୍ତର ଦେବେ। ମିଛ ପ୍ରତାରଣା ଏବଂ ବାହାନା ଆପଣଙ୍କୁ କିଛି କ୍ଷଣିକ ସୁଖ ଦେବ, କିନ୍ତୁ ଭବିଷ୍ୟତରେ ଆପଣଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଅଭିମାନ କହେ ଯେ କାହାର ଆବଶ୍ୟକତା ନାହିଁ, କିନ୍ତୁ ଅନୁଭବ କହେ ଯେ ସମୟ ପଡ଼ିଲେ ଧୂଳି ମଧ୍ୟ ଆବଶ୍ୟକ ହୁଏ। ଯଦି ଭରସା ଓ ବିଶ୍ୱାସ ରଖିବ ତେବେ ସମସ୍ତେ ନିଜର ଲାଗିବେ। ଶଙ୍କା ଓ ଅବିଶ୍ୱାସ କରିବେ ତ ନିଜ ଲୋକ ବି ପର ଲାଗିବେ। ପାଖରେ ଛିଡ଼ା ହୋଇ ଭରସା ଦେବା, ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବା ଏହି ପ୍ରକୃତିର ଲୋକେ ବହୁତ କମ୍, କିନ୍ତୁ ପଛରେ ଛିଡ଼ା ହୋଇ ସମାଲୋଚନା କରିବା ପାଇଁ ଲୋକଙ୍କ ଅଭାବ ନାହିଁ। ଗଛଟିଏ ମରିଗଲା ପରେ ଯେତେ ପାଣି ଦେଲେ ବି ସେ ବଞ୍ଚି ନଥାଏ, ସେହିପରି ସମ୍ପର୍କରୁ ଆନ୍ତରିକତା ସରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ତାହାର କୌଣସି ମୂଲ୍ୟ ନଥାଏ। ଜୀବନରେ ପରିସ୍ଥିତି ସହ ଲଢ଼େଇ କରିହୁଏ, କିନ୍ତୁ ଭାଗ୍ୟ ସହ ନୁହେଁ। ଭାଗ୍ୟ ବି ବଡ଼ ଅଜବ ଜିନିଷ, କାହାକୁ ଦିଏ ଆଉ କାହା ପାଖରୁ ସବୁକିଛି ଛଡ଼ାଇ ନିଏ। କ୍ଷମା ମାଗିବାର ଅର୍ଥ ନୁହେଁ ଯେ ତୁମେ ଭୁଲ ଏବଂ ଅନ୍ୟ ଜଣକ ଠିକ୍। ଏହାର ଅର୍ଥ ହେଉଛି ତୁମେ ତୁମର ସମ୍ପର୍କକୁ ତୁମର ଅହଙ୍କାର ଅପେକ୍ଷା ଅଧିକ ଗୁରୁତ୍ୱ ଦେଉଛ, ଯାହା ସମସ୍ତେ କରନ୍ତି ନାହିଁ। ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ, କିନ୍ତୁ ପ୍ରକୃତ ସତ୍ୟ ଏହା ଯେ ଯେତେବେଳେ ସ୍ୱପ୍ନ ଭାଙ୍ଗିଯାଏ ସେତେବେଳେ ବାସ୍ତବତା ସହ ପରିଚୟ ହୁଏ। ସଂଘର୍ଷ ପ୍ରକୃତିର ଆମନ୍ତ୍ରଣ ଅଟେ, ଯିଏ ସ୍ୱୀକାର କରିଥାଏ ସେ ହିଁ ଆଗକୁ ବଢ଼ିଥାଏ। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି। ଅନ୍ୟକୁ ବଦଳାଇବା ପାଇଁ ବାରମ୍ବାର ଚେଷ୍ଟା କରି ଆପଣ ବିଫଳ ହେବା ଅପେକ୍ଷା ନିଜେ ବଦଳିଯିବା ଶତଗୁଣ ଭଲ ହୋଇପାରେ। ଟିକିଏ ଥଣ୍ଡା ମୁଣ୍ଡରେ ଭାବି ଦେଖନ୍ତୁ, ଏତେ ରାଗ, ରୁଷା, ଅଭିମାନ, ଈର୍ଷା କ'ଣ ପାଇଁ? ଥରେ ନିଶ୍ୱାସ ବନ୍ଦ ହୋଇଗଲେ ସବୁ ଶେଷ ହୋଇଯିବ। ନିୟତିକୁ କେହି ବି ବଦଳାଇ ପାରିବେ ନାହିଁ। ଖାଲି ଉପଯୁକ୍ତ ସମୟ ଆସିବାକୁ ଟିକିଏ ସମୟ ଦିଅ। ସମୟ ଆସିଲେ ନିଶ୍ଚିନ୍ତ ସମୟ ହିଁ ଉତ୍ତର ଦେବ। ମଣିଷ ମାତ୍ରକେ ଭୁଲ,
ଜାଣତରେ ହେଉ କି ଅଜାଣତରେ ସମସ୍ତେ କିଛି ନା କିଛି ଭୁଲ କରିଥାନ୍ତି। କିନ୍ତୁ ସେହି ମଣିଷ ମହାନ ହୋଇଥାଏ ଯିଏ ନିଜର ଭୁଲ ବୁଝିପାରି ଠିକ୍ ବାଟକୁ ଚୟନ କରିଥାଏ। ମଣିଷର ରାଗ କେବେ କୌଣସି ସମାଧାନ କରିପାରେ ନାହିଁ, ବରଂ ଏହା ସବୁକିଛି ଧ୍ୱଂସ କରିଥାଏ। ବାହାର ଲୋକମାନଙ୍କଠାରୁ ମିଳିଥିବା ସମ୍ମାନ ଆଉ ନିଜ ଲୋକମାନଙ୍କଠାରୁ ମିଳିଥିବା ଅପମାନ, ଏହି ଦୁଇଟି କଥା ମଣିଷ ତାର ଜୀବନ ସାରା ଭୁଲି ପାରେ ନାହିଁ।